ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀ 2026 ପରିପ୍ରେକ୍ଷୀରେ ଅନୁଷ୍ଠିତ ହେଉଛି। ମୁଁ ନିଶ୍ଚିତ ଭାବରେ ଯେଉଁ 5ଟି ରାଜ୍ୟ ଏଥିରେ ଓଡ଼ିଶା ସମେତ ଏ ସମ୍ମିଳନୀରେ ଭାଗ ନେଉଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛି। ଏଥିରେ ଗୋଟିଏ ସୂଚିତ କରାଉଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟର ପରିକଳ୍ପନା କରିଥିଲେ ଏବଂ ସେ ପୂର୍ବୋଦୟର ବିକାଶ ହେଲେ ଭାରତବର୍ଷ ବିକଶିତ ହେବ, ଆଉ ତାକୁ ଆଧାର କରିକି ଯେଉଁ ପୂର୍ବକୁ ଗୁରୁତ୍ୱ ଦେଉଛନ୍ତି, ସେଇ ଆଧାରରେ ପୂର୍ବ କ୍ଷେତ୍ରର କେନ୍ଦ୍ର ହେଉଛି ଓଡ଼ିଶା। ଆଉ ସେଇ ଆଧାରରେ ଆଜି ଓଡ଼ିଶାରେ ଆଜି ଏ ଯେଉଁ ପୂର୍ବାଞ୍ଚଳ କୃଷି ସମ୍ମିଳନୀ, ଇଏ ବହୁତ ମହତ୍ତ୍ୱ ରଖେ। ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଦେଶ ଯେଭଳି ଭାବରେ ବିକଶିତ ଆଡ଼କୁ ଯାଉଛି ଏବଂ ସବୁ କ୍ଷେତ୍ରରେ ଯେତେବେଳେ ଆଗକୁ ବଢ଼ୁଛି, ମୁଁ ନିଶ୍ଚିତ ଭାବରେ ଏଥିରେ ଆଶା କରିବି ଯେ ଏକ ଆତ୍ମନିର୍ଭରଶୀଳ ହେବା ଆମ ଓଡ଼ିଶାକୁ ଏକ ଗୁରୁତ୍ୱ ଆଜି ଦିନରେ ବହନ କରେ। ଏବଂ ଆମ ସରକାର ମଧ୍ୟ ଏଠି ନିଷ୍ପତ୍ତି ନେଇଛନ୍ତି, କୃଷିରେ କେବଳ ଦ୍ୱିଗଣିତ ନୁହଁ, ବହୁଗଣିତ ମଧ୍ୟ କେମିତି ହେଇପାରିବ। ଆଉ ସେଥିପାଇଁ ଆମେ ପ୍ରତି କ୍ଷେତ୍ରରେ ଯେମିତି ଚାଷ କାମ ଆରମ୍ଭ ସମୟରୁ ଚାଷୀର ଯେଉଁ ବିଭିନ୍ନ ସମସ୍ୟାରେ ସେ ଜଡ଼ିତ ହୁଏ, ସେଥିପାଇଁ ବିହନ ଏବଂ ସାର, ତା ସହିତ କୀଟନାଶକ ଔଷଧ, ଆବଶ୍ୟକୀୟ ଉପକରଣ ସହଜରେ ସେ ପାଇପାରିବ ଏବଂ କୃଷି କାର୍ଯ୍ୟରେ ଆଗେଇ ଯିବା ପାଇଁ ଆମେ ପି ଏମ୍ କିଷାନ ସହିତ ମଧ୍ୟ ସି ଏମ୍ କିଷାନ, ଆମେ ତାଙ୍କୁ 6000 ଏବଂ 4000 ଏଇଭଳି ଭାବରେ 10,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ପ୍ରଡକ୍ସନ୍ ପରେ ଧାନକୁ ସରକାର କିଣିବେ ଚାଷୀଙ୍କ ଠାରୁ, ଆଉ ସେଥିପାଇଁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ଆମେ ତାକୁ ଏମ୍ଏସ୍ପିରେ ଯୋଗ କରିକିରି 3100 ଧାନ ଦେବା ଏବଂ ଉଭୟ ଖରିଫ ଏବଂ ରବିରେ ମଧ୍ୟ ଚାଷୀର ଧାନକୁ ନେବା, ଇଏ ଗୋଟିଏ ଭାରତ ବର୍ଷରେ ସର୍ବପ୍ରଥମ ସ୍ଥାନ ଓଡ଼ିଶା ନେଇଛି। ଏବଂ ସେଥିରେ ଆମ ପ୍ରଡକ୍ସନରେ ମଧ୍ୟ ଆଜି ଧାନ କ୍ଷେତ୍ରରେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ଭାରତ ବର୍ଷରେ ଓଡ଼ିଶା ଆଜି ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଚାଷୀ କିଭଳି ଭାବରେ ବହୁଗୁଣିତ କରିପାରିବ ଏବଂ ଚାଷୀ ପରିବାରର ଆୟ ବଢ଼ିବା ସହିତ ସେ ପରିବାରର କେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଆସିପାରିବ, ସେ ପରିବାରର ପିଲାମାନେ ମଧ୍ୟ ଯେଉଁମାନେ ସି ଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ପରିବାରର ଛାତ୍ରଛାତ୍ରୀଟିଏ ଉଚ୍ଚତର ଅଧ୍ୟୟନ କରିବା ପାଇଁ ମଧ୍ୟ ସେ ଯେଉଁ ପାଠ ପଢ଼ିବା ପାଇଁ ଯିବ, ତା ପାଇଁ ମଧ୍ୟ ଛାତ୍ରବୃତ୍ତି ଦେବାର ମଧ୍ୟ ସରକାର ଯେଉଁ ପ୍ରବୋଧନ ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ କୃଷି କ୍ଷେତ୍ର ଯେଉଁଠି ପାଖାପାଖି 60%ରୁ ଅଧିକ, 80% ପାଖାପାଖି ପର୍ଯ୍ୟନ୍ତ ମଧ୍ୟ ଚାଷୀ ଉପରେ, ଚାଷ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଯେଉଁମାନେ ଚାଷୀ ଏବଂ ଯେଉଁମାନେ ଆନୁଷାଙ୍ଗିକ କୃଷି କରୁଛନ୍ତି ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଶ୍ରମିକ ହିସାବରେ କାମ କରୁଛନ୍ତି, ଇଏ ତାଙ୍କର ଭୂମିକା ବହୁତ ଗୁରୁତ୍ୱ ଅଛି। ଆଉ ତାକୁ ସରକାର ବହୁ ଗୁରୁତ୍ୱ ଆରୋପ କରିବା ସହିତ ଆଜିର ଏହି ପୂର୍ବାଞ୍ଚଳ ଯେଉଁ କୃଷି ସମ୍ମିଳନୀ ଅଛି, ତାହା ମଧ୍ୟ ଆଗାମୀ ଦିନରେ ଓଡ଼ିଶାକୁ ଏକ ନୂଆ ଦିଶା ଦେବ, ଯେଉଁଥିରେ କି ଓଡ଼ିଶା ଆତ୍ମନିର୍ଭର ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା